ଗରିବ ଖଟିଖିଆଙ୍କୁ ମିଳୁନି ଘର। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଉନି। ଅନ୍ୟପଟେ ଥିଲାବାଲା ଲୋକ ସରକାରୀ ବାବୁଙ୍କୁ ଲାଞ୍ଚ ଦେଇ ଆବାସ ଯୋଜନାରେ ଲୁଟି ନେଉଛନ୍ତି ଏକାଧିକ ଘର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ବେଣା ପଞ୍ଜୁରୀ ଗ୍ରାମ ପଞ୍ଚାୟତରେ ସରକାରୀ ଯୋଜନା ବଣ୍ଟନରେ ଏମିତି ଅନିୟମିତତା ହୋଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ ଫନି ମହାବାତ୍ୟାରେ ଏହି ଅଞ୍ଚଳରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିଥିଲା। ତେବେ ଫନି ମହାବାତ୍ୟାକୁ ଏକ ବର୍ଷ ପୂରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତମାନଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଲା ନାହିଁ। ଅନ୍ୟପଟେ ଅନେକ ଅଯୋଗ୍ୟ ହିତାଧିକାରୀ ସରକାରୀ ବାବୁଙ୍କୁ ଲାଞ୍ଚ ଦେଇ ସରକାରୀ ଆବାସ ଯୋଜନାରେ ଏକାଧିକ ଘର ହାତେଇଛନ୍ତି। ଏମିତିକି ସ୍ଥାନୀୟ ସରପଞ୍ଚଙ୍କ ସମ୍ପର୍କୀୟମାନେ ମଧ୍ୟ ଏକାଧିକ ଘର ନେଇଥିବା ଅଭିଯୋଗ ହୋଇଛି। ଆମର ପଞ୍ଚାୟତରେ ଯେଉଁ ଫନିରେ ଫନି ବାତ୍ୟାଟା ହେଲା, ଫନି ବାତ୍ୟାରେ ଆମର ପଞ୍ଚାୟତ ସରପଞ୍ଚ ଆରଆଇକି ଆଣି ଯାହାକି ଭେରିଫାଇ କଲେ, ଯେଉଁମାନଙ୍କର ନ ଭାଙ୍ଗିଛି ସେମାନଙ୍କର ଭେରିଫାଇ ଯାଇଛି, ଯେଉଁମାନଙ୍କର ଭାଙ୍ଗିଛି ସେମାନଙ୍କର ଭେରିଫାଇ ବିଲକୁଲ ଯାଇନି। ଆମେ ଯଦି କୌଣସି କମ୍ପ୍ଲେନ୍ କରିଲୁ ଆମ ପାଇଁ କିଛି ସୁବିଧା କରିଲା ନାହିଁ। ଆମର ବହୁତ ଭାଙ୍ଗିଛି, ଯାହାଫଳରେ କି ଆମେ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ବି ଗୋଟାଏ ବି ପାଇପାରିଲୁନି। ଏ ବିଷୟରେ କଲେକ୍ଟର ମହାଶୟ, ADM ଏସବୁକୁ ବାରମ୍ବାର ଚିଠି ମାଧ୍ୟମରେ ଜଣାଇଲୁ ଏଇ ଜିନିଷ ହେଉଛି, ଘୋଟାଲା ହେଉଛି ବେଣାପଞ୍ଜରୀ ପଞ୍ଚାୟତରେ। ଆଉ ବହୁତ ଲୋକ ବି ଡବଲ ଡବଲ ପାଇଛନ୍ତି, ଯାହା ଏସବୁ ସରପଞ୍ଚ ଆଉ VLW ଜାଣିବା ସତ୍ତ୍ୱେ ଏମାନେ ଏସବୁ କାର୍ଯ୍ୟ ହୋଇଛି। ଏଭଳିଆ କାର୍ଯ୍ୟ କି ଲୋକ ଛାତ ନ ପକାଇକି ବି ଫାଇନାଲ ବିଲ୍ ପାଇଛନ୍ତି, ଆଉ ଯେଉଁ ଗରିବ ଲୋକ ସେମାନଙ୍କୁ ସହାୟତା ମିଳୁନି। DK ସିଂ ଆମର ପଞ୍ଚାୟତରାଜ ମିନିଷ୍ଟର ପ୍ରତାପ ଜେନାକୁ ବି ମଧ୍ୟ ଭେଟିଥିଲୁ, କିନ୍ତୁ ଆମ ସରକାର ଯେଉଁ ସଚିବ ଜଣଙ୍କୁ ରଖିଛନ୍ତି 5G ର, କିନ୍ତୁ 5G ରେ ବି ବାରମ୍ବାର ଆମେ ଫୋନ୍ ମାଧ୍ୟମରେ ଗଲୁ, କିନ୍ତୁ 5G କୌଣସି କାର୍ଯ୍ୟକାରୀ ନୁହେଁ। କେବଳ ମନ ବୁଝାଇବା ପାଇଁ ମୁଁ ଜଣେ RTI ତଥ୍ୟ ଇଏ କରିଥିଲି, ମାଗିଥିଲି, ଯେଉଁ RTI ତଥ୍ୟ ଦିଆହେଇଛି ସେ ତଥ୍ୟରେ ମଧ୍ୟ କୌଣସି ଷ୍ଟାମ୍ପ ନାହିଁ କି କୌଣସି ତାଙ୍କର ସିଲ୍ ବାଡ଼ିଆ ହୋଇନି, ଯେଉଁ ସିଲ୍କୁ ନେଇକି ଆମେ କୌଣସି ଜାଗାରେ ଅଭିଯୋଗ କରିପାରିବୁ। ଏମାନେ ଜାଣିଶୁଣିକି ସବୁ ତଥ୍ୟକୁ ଲୁଚାଇବା ପାଇଁ ଜଟଣୀ BDO ମହାଶୟ ବାସୁଦେବ ମହାରି ଏସବୁ ଇଏ କରୁଛନ୍ତି। ଅଭିଯୋଗକୁ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ BDO ତହସିଲଦାର ଜିଲ୍ଲାପାଳ ଏବଂ ବିଭାଗୀୟ ସଚିବଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ। ଏମିତିକି ପ୍ରଶାସନକୁ RTI ମାଧ୍ୟମରେ ତଥ୍ୟ ମଗାଯାଇଥିଲେ ମଧ୍ୟ ସଠିକ୍ ତଥ୍ୟ ମିଳୁନଥିବା ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି। ତେବେ ଏସବୁ ଅଭିଯୋଗକୁ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଆସିଥିବା ଟିମ୍ କିଛି ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ି ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏମାନଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ସେ କହିଛନ୍ତି। କିଛି ଆଜ୍ଞା ମିଳିନି ସରକାର, 32 ମିଳିଛି ନା 95। ସରପଞ୍ଚ ବାବୁ 2-3 ଥର ଆସି ଭେରିଫାଇ କରେ, ବାହାର ବ୍ଲକର ଲୋକ ଆସି ଭେରିଫାଇ କଲେନି, କିଛି ମିଳିନି। ଏବେ ଯାଏଁ ସରପଞ୍ଚ କେତେ ଥର କହିଲୁ, ବ୍ଲକରେ 4 ଥର ଆଣିଲୁ ସେଠୁ ଯାଇକି ଚିରୁକୁଟି, ଫେରେ ବ୍ଲକରେ ସେଇ ଚିରୁକୁଟି ଜେରସ୍ କରିକି 4 ଥର ଦେଲୁ, ଆଜ୍ଞା ସାର୍ କିଛି ମିଳିଲାନି। ହଁ, ସେମିତି କିଛି ବ୍ୟକ୍ତି ଅଛନ୍ତି, ଯେହେତୁ ଆମର ବାହାର ଟିମ୍ ଯେଉଁ ଆସିଥିଲେ ଇନକ୍ୱାରି କରିବାକୁ, ସେମାନେ କିଛି ଘରେ ଛାଡ଼ିକି ପଳାଇଛନ୍ତି, ନା ବି ମହମଣ୍ଡେଲ ନଗର ନା ବି ଜାଣିପାରିଲେନି, ଯେବେ ତାଙ୍କୁ ଛାଡ଼ିକି ପଳାଇଛନ୍ତି କରୁନାହାନ୍ତି। କେତେ ଇନକ୍ୱାରି ଅଛି, କିଛି ଲୋକ ପାଇବା ଯୋଗ୍ୟ ଅଛନ୍ତି, ଯେହେତୁ ତାଙ୍କର ଇନକ୍ୱାରି ହୋଇନି। ସେମାନେ ପରବର୍ତ୍ତୀ ଆମକୁ ଭିଡ଼ିଓ କହିଥିଲେ, ତୁମେ ଗିଭାନ୍ସରେ ପକାଇଲେ ଆମେ ଆଉ ଥରେ ଇନକ୍ୱାରି କରିବୁ ବୋଲି କହିଥିଲେ, ସେମାନେ ଗିଭାନ୍ସ ପକାଇଛନ୍ତି, ଯେହେତୁ ଇନକ୍ୱାରି ଏପର୍ଯ୍ୟନ୍ତ ତାଙ୍କର ହୋଇନାହିଁ। ଅନ୍ୟପଟେ ଏନେଇ ଆମେ ସ୍ଥାନୀୟ BDOଙ୍କୁ ପଚାରିବା ବେଳେ ସେହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ଏହି ଆବାସ ଘୋଟାଲା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।